ଗଛପତ୍ରର ସବୁଜ ରଙ୍ଗ କଳା ହୋଇଗଲାଣି। ପ୍ରାକୃତିକ ଜଳ ଉତ୍ସ ଶୁଖିଯାଉଛି। ନାଳରେ କାରଖାନାର ବର୍ଜ୍ୟ ଜଳ ପ୍ରବାହିତ ହେଉଛି, ଫଳରେ ଚାଷ ଉଜୁଡ଼ି ଗଲାଣି। ଇଏ ଏରିଆ ଭିତରେ ଚାଷ ତ ମୋଟାମୋଟି ସରିଗଲାଣି। 80% ଚାଷ ଜମିକୁ ଚାଷ ଉପଯୋଗୀ ମଧ୍ୟ ନାହିଁ। ତାର କାରଣ ହେଉଛି ପଲ୍ୟୁସନ୍। ଏଠି କୋକୋକୋଲା ଇଣ୍ଡିଆରେ ବି ଗୋଟେ ପ୍ଲାଣ୍ଟ ଅଛି, ସିଏ ଗୋଟେ ଖାଇବା ପଦାର୍ଥ ତିଆରି କରୁଛି ପାନୀୟ, ସେଠି ମଧ୍ୟ ପ୍ରଦୂଷଣ, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର କୌଣସି ଆଧିରେ ହସ୍ତକ୍ଷେପ ନାହିଁ। IFGL ଫ୍ୟାକ୍ଟ୍ରି, ତାର କାମ ହେଲା ସେ ଜାଣି ଶୁଣିକିରି କୌଣସି ସୁବନ୍ଦୋବସ୍ତ ନକରି ପାଣିଗୁଡ଼ାକୁ ଛାଡ଼ୁଛି, ଯେଉଁଗୁଡ଼ାକୁ ଚାଷ ଜମିରେ ମାଡ଼ୁଛି। ଗୃହପାଳିତ ପଶୁପକ୍ଷୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କୁ କିଛି ଦିଶୁନି। ଶିଳ୍ପ ସମୃଦ୍ଧ ସୁନ୍ଦରଗଡ଼ ଜିଲ୍ଲାର ସର୍ବପୁରାତନ ଶିଳ୍ପାଞ୍ଚଳ କଳୁଗାଁ ଅଞ୍ଚଳରେ ଗତ 3 ଦଶନ୍ଧି ମଧ୍ୟରେ ଅନେକ ଶିଳ୍ପ କାରଖାନା ଗଢ଼ି ଉଠିଛି, ହେଲେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହାର ଆଖପାଖରେ ରହୁଥିବା ଗ୍ରାମବାସୀମାନେ ପ୍ରଦୂଷଣର ବିଷ ବଳୟରେ ରହିବାକୁ ବାଧ୍ୟ ହେଉଛନ୍ତି। କଳୁଗାଁ ଶିଳ୍ପାଞ୍ଚଳରେ ଥିବା ଅନେକ ଶିଳ୍ପ କାରଖାନା ପ୍ରଦୂଷଣ ବିଭାଗର ନୀତି ନିୟମକୁ ବେଖାତିର କରି ଚାଲିଛନ୍ତି। ଆଖପାଖରେ ବାସ କରୁଥିବା ମରଙ୍ଗ ପିଢ଼ି, ଜିଆ ବାହାଲ, ଗୋଇଭଙ୍ଗା, ଝାରତରଙ୍ଗ, କଳୁଗାଁ କ ଓ ଖ ବସ୍ତିର ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଷାକ୍ତ ଧୂଳିଧୂଆଁରେ ଜୀବନ ଅତିବାହିତ କରୁଛନ୍ତି। ଏହି ଅଞ୍ଚଳରେ ଅନେକ ଲୋକ ଚର୍ମ ଓ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ହୋଇଛି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି କାରଖାନାଗୁଡ଼ିକ ESP ଚଳାଉନଥିବାରୁ ସବୁବେଳେ ଏକ ଧୂଳିଧୂଆଁ ବର୍ଷା ଚାଷକୁ ପୂରାପୂରି ଉଜାଡ଼ି ଦେଲାଣି। କାରଖାନାର ବର୍ଜ୍ୟ ଜଳ ନିଷ୍କାସନ ନେଇ ସ୍ୱତନ୍ତ୍ର ନୀତି ନିୟମ ଥିଲେ ହେଁ ଏହାର ଘୋର ବ୍ୟତିକ୍ରମ ଦେଖିବାକୁ ମିଳେ। ତେଲ ମିଶା ପାଣି ଜମିକୁ ଯାଇ ସମ୍ପୂର୍ଣ୍ଣ ଭାବେ ଚାଷକୁ ନଷ୍ଟ କରିଦେବା ସହିତ ଗାଈଗୋରୁଙ୍କ ଖାଦ୍ୟକୁ ମଧ୍ୟ ବିଷାକ୍ତ କରିଦେଇଛି, ଫଳରେ ଏ ଅଞ୍ଚଳରେ ଚାଷ ଓ ଗୃହପାଳିତ ପଶୁଙ୍କ ଉପରେ ନିର୍ଭର କରି ପେଟ ପୋଷୁଥିବା ଲୋକ ବେସାହାରା ହେବା ସ୍ୱାଭାବିକ। ଚାଷ କରିକି ଆମ ଜମି ଅଛି, ଚାଷ କରୁଛୁ ଜମିରେ, କିନ୍ତୁ ଆମର ଯେ ଫ୍ୟାକ୍ଟ୍ରି ହେଇକିରି ଦୁନିଆ ପଲ୍ୟୁସନ୍ ଚକ୍କରରେ ଆମେ ଏଠି ଚାଷ ଯେତେ କରିଲେ ମଧ୍ୟ ସେଠି ଡଷ୍ଟଟା ପଡ଼ିକି ସେଇଟା ବୁନ୍ଦା ବୁନ୍ଦା ହେଇକି କ୍ଷେତରେ ପଡ଼ିଯାଉଛି। କ୍ଷେତରେ ପଡ଼ିକି ସେ ଗଛ ସବୁ ଉଠିପାରୁନାହାନ୍ତି, ଉଠିଲେ ମଧ୍ୟ ସେ ଫଳଟା ହେଇପାରୁନି, ଆଉ ବହୁତ ଅସୁବିଧା ହେଉଛି ଆମମାନଙ୍କୁ। କିନ୍ତୁ କ'ଣ କରିବା, ଯାହା ହେଲେ ଜମି ଅଛି କହିକିରି ଚାଷ କରୁଛୁ, ଯେମିତି ଯେତେ ହେଲେ ବି କରୁଛୁ, କ'ଣ ସେଥିପାଇଁ ଟିକେ ଆମକୁ ବହୁତ ଅସୁବିଧା ହେଉଛି। ଜିଲ୍ଲାରେ ଇଡ଼କୋର ଏହା ସର୍ବବୃହତ୍ ଶିଳ୍ପାଞ୍ଚଳ, ଯାତାୟାତ ଉପଯୋଗୀ ଅନେକ ରାସ୍ତା ନଥିବାରୁ ମଧ୍ୟ ପ୍ରଦୂଷଣ ଅନ୍ୟତମ କାରଣ ବୋଲି କୁହାଯାଉଛି। ଚକଡ଼ା ପୋକ ଓ ଚାଷୀ ଆତ୍ମହତ୍ୟା ନେଇ ରାଜ୍ୟ ସରକାର ହରଡ଼ ଘଣାରେ ପଡ଼ିଥିବା ବେଳେ ପ୍ରଦୂଷଣ ବିଭାଗର ଅବହେଳା ସ୍ଥାନୀୟ ଚାଷୀଙ୍କ ପାଇଁ କାଳ ନ ହେବ ତାହା କିଏ କହିବ। ଏଇ ରାଉରକେଲା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରିଜିନାଲ ଅଫିସ୍ ଜଏନ୍ କଲା ପରେ ତା'ର ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରି ତା'ର ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାହେଉଛି ଏବଂ ତା'ର ରିପୋର୍ଟିଂ କରାହେଉଛି। ବିଭିନ୍ନ ରିପୋର୍ଟିଂ ଅନୁଯାୟୀ ତା'ର କାର୍ଯ୍ୟାନୁଷ୍ଠାନ ଏବଂ ତା'ର ଡାଇରେକ୍ସନ୍ ଆସିଲାଣି ହେଡ଼୍ ଅଫିସ୍ରୁ, ଏବଂ ଏବେ ତାକୁ କଣ୍ଟିନ୍ୟୁଆସ୍ ଚାଲିଛି। ଆଉ ଆଉ କେଉଁ ଟାଇପ୍ର ଯେଉଁ ଯେଉଁ ପ୍ରଦୂଷଣ କଥା କହୁଛନ୍ତି ତା'ର ଅନଲାଇନ୍ ସିଷ୍ଟମ୍ ଅଛି, ଏବଂ ଯେଉଁ ସମୟରେ ତାହାର ଇଣ୍ଡଷ୍ଟ୍ରି କେତେବେଳେ ସଟ୍ଡାଉନ୍ ହେଉଛି କିମ୍ବା ଯେତେବେଳେ ଷ୍ଟାର୍ଟଅପ୍ ହେଉଛି ତା'ର ଜଷ୍ଟ ମାତ୍ରାରେ କେତେ କେତିକି ଘଣ୍ଟା ପାଇଁ ଜଷ୍ଟ ଧୂଆଁ ବାହାରିବ, ତ ସେଟା ବାହାରିବା କଥା ନୁହେଁ। ଆଉ ଯେଉଁ ଜିନିଷ ଅଭିଯୋଗ ଆସିଲେ ମୁଁ ତାକୁ ତଦାରଖ କରୁଛି। ପ୍ରଦୂଷଣ ସୀମା ଟପିଲାଣି, ପ୍ରଦୂଷଣ ରୋକିବା ପାଇଁ ସରକାରୀ ବିଧି ବ୍ୟବସ୍ଥା ଅଛି ଏବଂ ତା ପାଇଁ ସ୍ୱତନ୍ତ୍ର ବିଭାଗ ମଧ୍ୟ ଅଛି, ହେଲେ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ। ରାଉରକେଲା କୁଲୁଙ୍ଗା ଶିଳ୍ପାଞ୍ଚଳରୁ ଶିବରାମ ପାତ୍ର, ଲାଇଭ୍ ଓଡ଼ିଶା।